ନମସ୍କାର ଦର୍ଶକ ବନ୍ଧୁ, କେ ଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାତାରାତି ପଲଟିଗଲା ଗେମ୍, ବସନ୍ତ ପଣ୍ଡା ଘରୁ ପ୍ରାର୍ଥୀ କରିବ ବିଜେଡି। ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଗୋଟେ ପଟେ କହିବାକୁ ଗଲେ ବିଜେଡି ପାଇଁ ଅଡୁଆ ବଢ଼ିଛି। ଆସନ୍ତା ନଭେମ୍ବର 11ରେ ଉପନିର୍ବାଚନ ହେବାକୁ ଥିବାବେଳେ ଏଯାଏଁ ବିଜେଡିର ଅଙ୍କ ଛିଡୁନି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଆଶା ବାନ୍ଧିଥିବା ବେଳେ ଶୁକ୍ରବାର ଜୟ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସାମିଲ ହୋଇ ଭାଜପାରେ ଯୋଗ ଦେଇଥିଲେ। ଏହି ଖବର ପ୍ରକାଶ ପାଇଲା ପରେ ବିଜେଡି ଦଳରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇ ଯାଇଛି। ଦଳୀୟ ପ୍ରାର୍ଥୀ କିଏ ହେବେ, ସେନେଇ କର୍ମୀ ଓ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭାଜପାର ପ୍ରାର୍ଥୀ ଜୟ ହେବା ନେଇ ଏକପ୍ରକାର ନିଶ୍ଚିତ ହେବା ପରେ ବର୍ତ୍ତମାନ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ ଲାଗିଛି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲା, ତିନି ଜଣଙ୍କୁ ଉଠାଇ ଆଣିଲା ପୋଲିସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ବିଭିନ୍ନ ସ୍ଥାନରୁ ତିନି ଜଣଙ୍କୁ ଉଠାଇ ଆଣି ଜେରା କରୁଛି ପୋଲିସ। ଜୈନିକ କର୍ପୋରେଟରଙ୍କୁ ଥାନାରେ ପଚରାଉଚରା କରିଛି ପୋଲିସ। ଶନିବାର ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିଛି ପୋଲିସ। ଗତ 2 ଦିନ ଭିତରେ ପୋଲିସର ତିନୋଟି ଟିମ୍ ଜିଲ୍ଲାର ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କିଛି ଲୋକଙ୍କୁ ପଚରାଉଚରା କରିବା ସହ ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। ଖଲିକୋଟରୁ ଜଣେ ଅପରାଧୀଙ୍କୁ ପୋଲିସ ଉଠାଇ ଆଣିଥିବା ବେଳେ ଆଜି ବ୍ରହ୍ମପୁର ଉପକଣ୍ଠରୁ ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 60ରୁ ଅଧିକ ସିସିଟିଭି ଯାଞ୍ଚ କରୁଛି ପୋଲିସ। ରାଜ୍ୟ ବାହାରୁ ଗୋଟିଏ ଟିମ୍ ଯାଇଥିବା ସୂଚନା ମିଳିଛି। କଲ୍ ଡିଟେଲ୍ସରୁ ବଡ଼ ପ୍ରମାଣ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ 35,440 କୋଟି ଟଙ୍କାର ଦୀପାବଳି ଗିଫ୍ଟ ଦେଲେ ମୋଦି, ଏବେ ବଦଳିବ ଚାଷୀଙ୍କ ଭାଗ୍ୟ। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କୃଷି, ପଶୁପାଳକ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 815 କୋଟି ଟଙ୍କା ମୂଲ୍ୟରେ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ସୁନା ନୁହେଁ, ଏବେ ବଜାରରେ ବଢ଼ୁଛି 1 ଗ୍ରାମ ଗୋଲ୍ଡର ଡିମାଣ୍ଡ। ବିହାର ଏବଂ ପର୍ବପର୍ବାଣୀ ପୂର୍ବରୁ ସୁନା ବଜାରରେ ଏକ ବଡ଼ ହ୍ରାସ ଦେଖାଦେଉଛି। ସୁନା ଏବଂ ରୂପା ମୂଲ୍ୟ ଗତ କିଛି ଦିନ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଖାଲି ଏତିକି ନୁହେଁ, ସୁନା କିଣିବା ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ପ୍ରତିଦିନର ବର୍ଦ୍ଧିତ ଦର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଏହି ଦର ଏବେ ଆକାଶଛୁଆଁ ହୋଇଛି। ସାଧାରଣ ମଧ୍ୟବିତ୍ତ ଲୋକଟିଏ ସୁନା ପିନ୍ଧିବା ଏବେ ସହଜ ନୁହେଁ। ସୁନା ଅଳଙ୍କାର କିଣିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ। କାରଣ ସୁନାରେ ନିବେଶ କରିବା ଆଉ ସମସ୍ତଙ୍କ ପାଇଁ ସହଜ କାମ ନୁହେଁ। କିନ୍ତୁ ଆମେ ଭାରତୀୟମାନେ ସୁନା ପ୍ରିୟ ହୋଇଥିବା କାରଣରୁ ସେମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି। ଯେଉଁମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି, ସେମାନେ ନିଜକୁ ବୁଝାଇ ସୁନାର ବିକଳ୍ପ ଭାବରେ 1 ଗ୍ରାମ ସୁନା କିଣୁଛନ୍ତି। କିନ୍ତୁ ଏହା କିଣିବା ଆଗରୁ ଧ୍ୟାନ ଦେଇ କିଣନ୍ତୁ। ଏପରି ପରିସ୍ଥିତିରେ ସୁନା ବିକଳ୍ପ ଉପଲବ୍ଧ। ଉଦାହରଣ ସ୍ୱରୂପ, ଆପଣ 1 ଗ୍ରାମ ସୁନା କିଣିବାରେ 1 ଗ୍ରାମ ସୁନାର ଧାରା ନୂଆ ନୁହେଁ, ଏହା ବହୁତ ଦିନ ଧରି ଲୋକପ୍ରିୟ ଆପଣ। ପରବର୍ତ୍ତୀ ଖବର, ପାକିସ୍ତାନ ସେନା ଉପରେ ଭୟଙ୍କର ଆକ୍ରମଣ, ସୀମାରୁ ଆସିଲା ବଡ଼ ଖବର। ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନା ଭୟଙ୍କର ଆକ୍ରମଣ କରିଛି। ତାଲିବାନ ଓ ପାକ୍ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ ଦେଖିବାକୁ ମିଳିଛି। ଏହି ଯୁଦ୍ଧ ସମୟରେ 12 ପାକିସ୍ତାନୀ ସୈନିକ ନିହତ ହୋଇଥିବା ସୂଚନା ମିଳିଛି। କୁନାର ଓ ହେଲମାଣ୍ଡ ପ୍ରଦେଶ ସମେତ ଡୁରାଣ୍ଡ ସୀମାରେ ଯୁଦ୍ଧ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନ ସେନା କବଜାରେ ପାକିସ୍ତାନର ଅନେକ ଆଉଟପୋଷ୍ଟ ରହିଥିବା ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ବିରୁଦ୍ଧରେ ସୂଚନା ଦେଇଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ବିଳମ୍ବିତ ରାତିରେ ପାକିସ୍ତାନ କାବୁଲ ଉପରେ ଆକ୍ରମଣ କରିଥିଲା। ଏହାପରେ ଶନିବାର ବିଳମ୍ବିତ ରାତିରେ ଆଫଗାନିସ୍ତାନ ଏହାର ପ୍ରତିଶୋଧ ନେଉଛି। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଏକ ଭୟଙ୍କର ସଂଘର୍ଷ ଆରମ୍ଭ ହୋଇଛି। ଆଫଗାନିସ୍ତାନ ଗଣମାଧ୍ୟମ ଅନୁସାରେ ଏହି ସଂଘର୍ଷରେ 12 ଜଣ ପାକିସ୍ତାନ ସୈନିକ ମୃତ୍ୟୁ ହୋଇଛି। ପାକିସ୍ତାନ ଆକ୍ରମଣରେ ଜବାବରେ ଆଫଗାନିସ୍ତାନ ଶନିବାର ବିଳମ୍ବିତ ରାତିରେ ନାଙ୍ଗରହାର ଏବଂ କୁନାର ପ୍ରଦେଶରେ ତୁରାଣ୍ଡ ରେଖା। ପରବର୍ତ୍ତୀ ଖବର, ଗଳି ପଡ଼ିଲା କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ କ୍ୱାର୍ଟର୍ସ ଛାତ। ଗଳି ପଡ଼ିଲା କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ଛାତ। କୋରାପୁଟ ସାଂସଦଙ୍କୁ ଦିଲ୍ଲୀରେ ମିଳିଥିବା ସରକାର କ୍ୱାର୍ଟର୍ସରେ ଏଭଳି ଅଘଟଣ ଘଟିଛି। ଦିଲ୍ଲୀ ସାଉଥ ଆଭେନ୍ୟୁରେ ଥିବା ଘରର ଛାତ ଭୁଶୁଡ଼ି ପଡ଼ିଛି। ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାଂସଦ। କହିଛନ୍ତି, ଆମର ଛୋଟ ପିଲା ଅଛନ୍ତି, କିଛି ବି ହୋଇପାରେ। ଏନେଇ ସେ ଲୋକସଭା ବାଚସ୍ପତିଙ୍କୁ ଉପଯୁକ୍ତ ବାସସ୍ଥାନ ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ସାଂସଦଙ୍କ କ୍ୱାର୍ଟର୍ସରେ ସୁରକ୍ଷା ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି ସପ୍ତଗିରି ଉଲ୍ଲେଖା। ବିଜେଡିକୁ ନେଇ ଆସିଲା ବଡ଼ ଖବର। ରାଜନୀତିରେ ଚହଳ। 2026 ଏପ୍ରିଲରେ ଓଡ଼ିଶାରୁ ଚାରି ରାଜ୍ୟ ସଭା ଆସନ ଖାଲି ହେବ। ରାଜ୍ୟ ସଭା ସଦସ୍ୟ ମୁଜିବୁଲ୍ଲା ଖାନ ମୁନ୍ନା, ନିରଞ୍ଜନ ବିଶି, ସୁଜିତ କୁମାର ଓ ମମତା ମହାନ୍ତଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଏହି ଚାରି ଆସନ ପାଇଁ ନିର୍ବାଚନ ରୋଚକପୂର୍ଣ୍ଣ ହେବ ବୋଲି ଯାହା ଆକଳନ କରାଯାଇଥିଲା, ସେହି ଅଙ୍କରେ ଶୁକ୍ରବାର ପରିବର୍ତ୍ତନ ହୋଇଯାଇଛି। ଖାଲି ହେବାକୁ ଥିବା ଏହି ଚାରି ଆସନର ନିର୍ବାଚନକୁ ନେଇ ଗତ ଜୁଲାଇ 11 ତାରିଖରେ ଧରିତ୍ରୀରେ ନବୀନ ବିକିବେ ନା ନେତା ଚେତିବେ ସମ୍ପର୍କିତ ଏକ ଖବର ପ୍ରକାଶ ପାଇଥିଲା। ସେହି ଖବରରେ ମୁଖ୍ୟତଃ ଖାଲି ହେବାକୁ ଥିବା ରାଜ୍ୟ ସଭାର ଚାରୋଟି ଆସନ ମଧ୍ୟରୁ ଚାରିଥି ସିଟ୍କୁ ନେଇ ରାଜନୀତି ରୋଚକପୂର୍ଣ୍ଣ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ରାଜ୍ୟସଭା ଭୋଟିଂର ଗଣିତକୁ ମଧ୍ୟ ଅତି ସରଳ ଭାବରେ ସେହି ଖବରରେ ବୁଝାଇ ଦିଆଯାଇଥିଲା। ଆସନ୍ତା ରାଜ୍ୟ ସଭା ନିର୍ବାଚନରେ ଚାରିଥି ଆସନ ଲାଗି ଉଭୟ ବିଜେଡି ଏବଂ ଭାଜପା ପାଖରେ ସମାନ ସଂଖ୍ୟକ ଭୋଟ ରହିବ ବୋଲି ଆଶା କରାଯାଉଥିଲା। ହେଲେ ନୂଆପଡ଼ା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡିର ଗୋଟିଏ ସଂଖ୍ୟା ଖସିଯାଇଛି। ଉପନିର୍ବାଚନ ଫଳ ବାହାରିବା ପରେ ହିଁ ବିଜେଡି ତାର। ପରବର୍ତ୍ତୀ ଖବର, 468 ଦିନ ପରେ ଦଳକୁ ଫେରିଲେ, ଚାରି ବଲରେ ଖେଳ ଶେଷ କରିଦେଲେ। ଅବସର ପରେ ଦଳକୁ ଫେରିଥିବା ଖେଳାଳିଙ୍କର ହେଲା ଅବସ୍ଥା ଖରାପ। ନିକଟରେ କିଛି ଖେଳାଳିଙ୍କ ଅବସର ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଲା ନେଇ ବହୁତ ଆଲୋଚନା ହୋଇଛି। ଜିମ୍ବାୱେର ବ୍ରେଣ୍ଡନ ଟେଲର ହୁଅନ୍ତୁ କିମ୍ବା ନ୍ୟୁଜିଲାଣ୍ଡର ରସ୍ ଟେଲର, ଏହି ଖେଳାଳିମାନେ ସେମାନଙ୍କର ଅବସର ଘୋଷଣା କରିବା ପରେ ପୁଣିଥରେ ପଡ଼ିଆକୁ ଫେରି ଆସିଛନ୍ତି। ଏମାନଙ୍କ ବ୍ୟତୀତ ଆଉ ଜଣେ ଷ୍ଟାର ଖେଳାଳି ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। କିନ୍ତୁ ଏହି ପ୍ରତ୍ୟାବର୍ତ୍ତନ ଆଶା ଅନୁଯାୟୀ ହୋଇନଥିବା ଏବଂ ଖେଳ ମାତ୍ର ଚାରି ବଲ୍ ମଧ୍ୟରେ ଶେଷ ହୋଇଗଲା। ଏହା ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ୱିକେଟକିପର ବ୍ୟାଟ୍ସମ୍ୟାନ କ୍ୱିଣ୍ଟନ ଡି କକ୍ଙ୍କ ଭାଗ୍ୟ ଥିଲା ନା ଦୁର୍ଭାଗ୍ୟ। ଦଶନ୍ଧିରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଥିବା କ୍ୱିଣ୍ଟନ ଡି କକ୍ ଦକ୍ଷିଣ ଆଫ୍ରିକା ଏହା ନାମ୍ବିଆ ମଧ୍ୟରେ ଅନୁଷ୍ଠିତ ଏକମାତ୍ର ଟି-20 ମ୍ୟାଚରେ ପୁନରାଗମନ କରିଥିଲେ। ପରବର୍ତ୍ତୀ ଖବର, ଦମ୍ ଦେଖାଇଲେ ଲିକୁ, ନୂଆପଡ଼ାକୁ ବିଜେପି ଅଫିସ ଭାୟା ଧର୍ମଶାଳା। ଜୟ ଢୋଲକିଆ ବିଜେପିରେ ଯୋଗଦେବା ଚର୍ଚ୍ଚା ଏଯାଏଁ ଥମିବାର ନାଁ ଧରୁନାହିଁ। ଶେଷ ପର୍ଯ୍ୟନ୍ତ ବିଜେଡି ଜାଣିପାରିଲା ନାହିଁ କି ଜୟ ବିଜେପିରେ ମିଶିବେ। ଶନିବାର ଦିନ 11ଟା ପରେ ଯାଇ ବିଜେଡି ଜାଣିପାରିଥିଲା ଜୟ ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି ବୋଲି। ଏତେ ଗୋପନୀୟ ଭାବରେ ଏ ଡିଲ୍ ହେଲା, ବିଜେଡି ତାର ଟେଲ୍ ବି ପାଇଲା ନାହିଁ। ତେବେ ଜୟଙ୍କୁ ରାଜି କରାଇବା ଓ ବିଜେପିର ବଡ଼ ନେତାଙ୍କ ସହ କଥା କରାଇବା, ବିଶେଷକରି ମୁଖ୍ୟମନ୍ତ୍ରୀଙ୍କଠାରୁ ଭରସା ଦେବା ପଛରେ ରାଜ୍ୟ ସଭାପତି ମନମୋହନ ସାମଲ କି କୌଣସି ବଡ଼ ବିଜେପି ନେତାଙ୍କର ହାତ ନାହିଁ। ବିଜେପିକୁ ସମର୍ଥନ ଦେଉଥିବା ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ। ଲିକୁଙ୍କର ଏହା ପଛରେ ସବୁ ପ୍ରୟାସ ଥିବା ଚର୍ଚ୍ଚା ହେଉଛି। ଲିକୁ ଏ ପୂରା ଯୋଜନା ପଛରେ ବୁଦ୍ଧି ଖଟାଇଛନ୍ତି। ଜୟଙ୍କୁ ଲିକୁ ରାଜି କରାଇବା ପରେ ହିଁ ଦଳର ଶୀର୍ଷ ନେତୃତ୍ୱ ଜୟଙ୍କ ସହ କଥା ହୋଇଥିଲେ। ଏପରିକି ଗତକାଲି ମିଶ୍ରଣ ପର୍ବର ସବୁ ଦାୟିତ୍ୱ ବି ଲିକୁ ନେଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ଭିଡ଼ ହିଁ ମିଶ୍ରଣ ପର୍ବରେ ଦେଖିବାକୁ ମିଳିଥିଲା। ତେଣୁ ଜୟଙ୍କ ବିଜେପି ମିଶ୍ରଣ ନୂଆପଡ଼ାରୁ। ପରବର୍ତ୍ତୀ ଖବର, 6 ବର୍ଷ ଧରି ଦୁଷ୍କର୍ମ କଲା, ଶେଷରେ ବାହା ହେବାକୁ ମନା କଲା, ରାଗରେ ପ୍ରେମିକା ଭିଆଇଲେ ଏପରି କାଣ୍ଡ, ଚେତା ବୁଡ଼ିଯିବ ଆପଣଙ୍କର। ଉତ୍ତରପ୍ରଦେଶର ଆମ୍ବେଦକର ନଗରର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଆକବରପୁର କୋତୱାଲି ଅଞ୍ଚଳରେ ନାକା ସଂଘଠିଆରେ ଜଣେ ଯୁବକଙ୍କ ଉପରେ ତାଙ୍କ ନାବାଳିକ ପ୍ରେମିକା ଜଣଙ୍କ ବିବାହର ପ୍ରତିଶ୍ରୁତି ଦେଇ 6 ବର୍ଷ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ଭିତରେ ସବୁଠାରୁ ଚାଞ୍ଚଲ୍ୟକର କଥା ଏହା ଯେ ପ୍ରେମିକା ଜଣକ ତାଙ୍କ ପ୍ରେମିକାକୁ ଭେଟିବାକୁ ଯାଇ ଡାକି ତାଙ୍କ ଗୁପ୍ତାଙ୍ଗକୁ ବ୍ଲେଡ୍ ସାହାଯ୍ୟରେ କାଟି ଦେଇଛନ୍ତି। ଯାହା ପରେ ଏବେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଛି। ଝିଅଟିର ଅଭିଯୋଗ ଆଧାରରେ ପୋଲିସ ଯୁବକଟିକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତଙ୍କ ବାପା ଉକ୍ତ ଝିଅ ବିରୁଦ୍ଧରେ ବ୍ଲେଡ୍ରେ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ, ଅଭିଯୁକ୍ତଙ୍କର ଗୁପ୍ତାଙ୍ଗ ସମେତ ଆଠଟି ସ୍ଥାନରେ ଆଘାତ ଲାଗିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।